ନମସ୍କାର, ଆଜି ଆମେ କଟକ ଜିଲ୍ଲା ବିଷୟରେ କିଛି ତଥ୍ୟ ଜାଣିବା। ପ୍ରଥମେ, କଟକର କ୍ଷେତ୍ରଫଳ ହେଉଛି 3932 ବର୍ଗ କିଲୋମିଟର। ଲୋକସଂଖ୍ୟା 18,88,432। ମହିଳା ସଂଖ୍ୟା 9,17,538। ପୁରୁଷ ସଂଖ୍ୟା 9,70,885। ପ୍ରତି 1000 ପୁରୁଷରେ ମହିଳାଙ୍କ ସଂଖ୍ୟା 945। ଆଉ ସଦର ମହକୁମା କଟକ। ସବଡିଭିଜନ ସଂଖ୍ୟା 3, କଟକ, ଆଠଗଡ଼ ଓ ବାଙ୍କି। ଏଠାରେ ବ୍ଲକ ସଂଖ୍ୟା 17, ନିଶ୍ଚିନ୍ତକୋଇଲି, କଟକ, ଆଠଗଡ଼, ବଡମ୍ବା, ତିଗିରିଆ, ବାଙ୍କି, ଡମପଡ଼ା, ବାରଙ୍ଗ, କଟକ ସଦର, କଣ୍ଟାପଦା, ମାହାଙ୍ଗା, ସାଲେପୁର, ନିଆଳି, ବାଙ୍କି ସଦର, କିଷାନନଗର, ଚୌଦ୍ୱାର। ମହାନଗର ନିଗମ ସଂଖ୍ୟା 1, କଟକ। ପୌରସଭା ସଂଖ୍ୟା 1, ଚୌଦ୍ୱାର। ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା 2, ବାଙ୍କି, ଆଠଗଡ଼। ତହସିଲ ସଂଖ୍ୟା 16, କଟକ, ନିଶ୍ଚିନ୍ତକୋଇଲି, ସାଲେପୁର, ମାହାଙ୍ଗା, ଚୌଦ୍ୱାର, ଟାଙ୍ଗୀ, ତିଗିରିଆ, ନିଆଳି, ନରସିଂହପୁର, ଦର୍ପଣୀ, ବଡମ୍ବା, ବାଙ୍କି, ଆଠଗଡ଼, ବାରଙ୍ଗ, କଣ୍ଟାପଦା, ଡମପଡ଼ା। ଲୋକସଭା ଆସନ ସଂଖ୍ୟା 1, କଟକ ସଦର। ଗ୍ରାମ ସଂଖ୍ୟା 1865। ଗ୍ରାମ ପଞ୍ଚାୟତ ସଂଖ୍ୟା 24। ଦର୍ଶନୀୟ ସ୍ଥାନ କଟକ ଚଣ୍ଡୀ, ଧବଳେଶ୍ୱର, ନରସିଂହନାଥ, ଓଳାଶୁଣୀ, ନେମାଳ। ନଦୀ ମହାନଦୀ, କାଠଯୋଡ଼ି, ବିରୂପା, କୁଆଖାଇ, ଚିତ୍ରୋପଳ ଓ ଲୁଣା। କଟକ ସହର ଓଡ଼ିଶାର ମିଲେନିୟମ ସିଟି ଓ ସିଲଭର ସିଟି। କଟକ, ଯାହାକୁ ସାଧାରଣତଃ ମିଲେନିୟମ ସିଟି ବୋଲି କୁହାଯାଏ, ଓଡ଼ିଶାର ପ୍ରାଚୀନତମ ଏବଂ ସାଂସ୍କୃତିକ ଭାବେ ସମୃଦ୍ଧ ସହର ଅଟୁଟ ଭାବେ ଅବସ୍ଥିତ। ଏହି ସହର 989 ଖ୍ରୀଷ୍ଟାବ୍ଦରେ କେଶରୀ ବଂଶର ରାଜା ନୃପ କେଶରୀ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଭୌଗୋଳିକ ଅବସ୍ଥା: ମହାନଦୀ ଓ କାଠଯୋଡ଼ି ନଦୀ ମଧ୍ୟରେ ଅବସ୍ଥିତ ଏହି ସହର ଏକ ଉପଜାଉ ଭୂମିରେ ଅବସ୍ଥିତ। କଟକ ଶବ୍ଦଟି ସଂସ୍କୃତ ଶବ୍ଦ କଟକାରୁ ଆସିଛି, ଯାହାର ଅର୍ଥ ହେଉଛି ଦୁର୍ଗ ବା ସେନା ଶିବିର। ଐତିହାସିକ ଗୁରୁତ୍ୱ: ଗଙ୍ଗା, ସୋମବଂଶୀ, ମୁସଲିମ, ମୋଗଲ ଓ ମରାଠା ଆଦି ଅନେକ ଶାସକ ଏହି ସହରକୁ ଶାସନ କରିଛନ୍ତି। ବ୍ରିଟିଶ ଶାସନ ଅବଧିରେ 1803 ମସିହାରେ ଏହି ସହର ଓଡ଼ିଶା ଡିଭିଜନର ରାଜଧାନୀ ହେଲା। ସଂସ୍କୃତି ଓ କଳା: ଚାନ୍ଦି କଳା ପାଇଁ ପ୍ରସିଦ୍ଧ କଟକ ହସ୍ତଶିଳ୍ପ ଓ ପାରମ୍ପରିକ କଳାର ଏକ ଖଜାନା। ଏହି ସହର କବି, ଶିଳ୍ପୀ ଓ ସାହିତ୍ୟିକଙ୍କର ଗୃହ ଭାବେ ମଧ୍ୟ ପରିଚିତ। ପର୍ବପର୍ବାଣୀ: ଦୁର୍ଗା ପୂଜା ବେଳେ କଟକ ଚାନ୍ଦି ମେଢ଼ ଦ୍ୱାରା ଅଳଙ୍କୃତ ଦେବୀ ମୂର୍ତ୍ତି ଦେଖିବାକୁ ମିଳେ। ବାଲିଯାତ୍ରା ଏକ ପ୍ରାଚୀନ ବ୍ୟାପାର ଐତିହ୍ୟକୁ ସ୍ମରଣ କରେ, ଯେଉଁଥିରେ ଲୋକେ ନଦୀରେ ଖେଳନା ନୌକା ଭସାନ୍ତି ଓ କଟକରେ ବାଲିଯାତ୍ରା ହୁଏ, ଯାହାକି ବିଶ୍ୱପ୍ରସିଦ୍ଧ। ଖାଦ୍ୟ ସଂସ୍କୃତି: ଦହିବରା, ଆଳୁଦମ, ଠୁଙ୍କାପୁରୀ ଓ ସାଲେପୁରର ବିଭିନ୍ନ ଚାଟ ଓ ମିଠାଦ୍ୱାରା କଟକ ଓଡ଼ିଶାର ଷ୍ଟ୍ରିଟ୍ ଫୁଡ୍ ରାଜଧାନୀ ଭାବେ ଖ୍ୟାତି ଲାଭ କରିଛି। ଆଧୁନିକ ଦୃଷ୍ଟିକୋଣ: ଲଗାତାର ଭାବରେ ବିକାଶ ପାଇଥିବା ସହର ବର୍ତ୍ତମାନ କାଠଯୋଡ଼ି ନଦୀ ପାରେ ନୂତନ ଟାଉନସିପ୍ ଦ୍ୱାରା ବିସ୍ତାର ପାଉଛି। କଟକ ଓ ଭୁବନେଶ୍ୱର ମିଶି ଓଡ଼ିଶାର ଜୁମେଲା ସହର ତିଆରି କରିଛି।